ଶହେ ଦିନରେ 3000 ନିଯୁକ୍ତି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ଶନିବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସବ୍ ଇନ୍ସପେକ୍ଟର ପଦବୀ ପାଇଁ 609ଟି, ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀ ପାଇଁ 95ଟି, କନେଷ୍ଟେବଲ ପଦବୀ ପାଇଁ 1513ଟି, ଡ୍ରାଇଭର ପଦବୀ ପାଇଁ 405 ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆ ସରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ରାଜ୍ୟରେ ଆହୁରି 10 ଓଡ୍ରାଫ୍ ୟୁନିଟ୍ ପ୍ରତିଷ୍ଠା କରାଯିବ। ପ୍ରତି ଥାନାକୁ 7ଟି ମୋଟର ସାଇକେଲ ଦିଆଯିବ। ସେହିପରି 2299 ଗୃହରକ୍ଷୀ ପଦବୀ ପୂରଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ଅନୁଯାୟୀ ଗୃହରକ୍ଷୀ ଶହୀଦ ହେଲେ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହ ପରିବାରରୁ ଜଣକୁ ସରକାରୀ ଚାକିରି ଯୋଗାଇ ଦିଆଯିବ।